ଜିନ୍ଦାବାଦ। ନମସ୍କାର। ମହିଳା ଜୀବିକା ସୁରକ୍ଷା ମଞ୍ଚ ତରଫରୁ ଆପଣମାନଙ୍କୁ ସ୍ୱାଗତ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ କଳସାଖମଣ ଗ୍ରାମ ପଞ୍ଚାୟତର ସୁଡିଙ୍ଗ ଗାଁକୁ ଆମେ ଯାଉଛୁ। ବର୍ତ୍ତମାନ ଯିବା ସମୟରେ ଏଇ ଗାଁର ବର୍ତ୍ତମାନ ପାଇଁ ରାସ୍ତାର ସ୍ଥିତି ଦେଖୁଛୁ। ବର୍ତ୍ତମାନ ଏଇ ଯେଉଁ ନାଳଟି ଅଛି, ଏ ନାଳଟିରେ ଗୋଟେ ଇଲେକ୍ଟ୍ରିକ୍ ପୋଲ ପଡ଼ିଛି, ଯେଉଁଠି ଇଲେକ୍ଟ୍ରିକ୍ ପୋଲରେ ଲୋକ ଯାଉଛନ୍ତି। ଆଉ ଏପଟେ ଭାରି କଷ୍ଟ ବି ଯିବା, ମାନେ ଯିବା ପାଇଁ ବି ଭାରି କଷ୍ଟ, ଯେଉଁଥିରେ କି ପାଣି ବି ଅଛି ଏପଟେ ଦେଖୁଛନ୍ତି ତ। ଏପଟେ ଆଦିବାସୀ ସମ୍ପ୍ରଦାୟର 8 ଘର ପରିବାର ବସବାସ କରୁଛନ୍ତି। ଯେଉଁ 8 ଘର ପରିବାର ବସବାସ କରୁଛନ୍ତି, ସେଇଠି କି ତାଙ୍କର ଯାତାୟାତ ପାଇଁ କୌଣସି ରାସ୍ତାର ସୁବିଧା ନାହିଁ, ଯେଉଁଟାକି ସେମାନେ ଯାତାୟାତ ବେଳେ ବର୍ଷା ଦିନରେ ଭାରି ହନ୍ତସନ୍ତ ହୁଅନ୍ତି ଏଇ ନାଳ ପାଇଁ। ତା ସାଙ୍ଗରେ କୌଣସି ପ୍ରକାର ରାସ୍ତା ବି ନାହିଁ ତାଙ୍କ ଗାଁକୁ ଯିବା ପାଇଁ, ଯେଉଁଥିରେ କି ସିଏ ସବୁ କ୍ଷେତ୍ରରେ ହଇରାଣ ହରକତ ହେଉଛନ୍ତି। ଆମ୍ବୁଲାନ୍ସ ଯିବାରେ ହେଉ କି ଅନ୍ୟାନ୍ୟ କାର୍ଯ୍ୟରେ ସେମାନେ କଳସାଖମଣ କି ଦଶପଲ୍ଲା ଯିବାରେ ହେଉ ଭାରି ହନ୍ତସନ୍ତ ହେଉଛନ୍ତି। ତେଣୁକରି ଆମେ ସଂଗଠନ ତରଫରୁ, ଅନୁଷ୍ଠାନ ତରଫରୁ ଆଜି ସେଇ ଗାଁକୁ ପରଖିବା ପାଇଁ ବାହାରିଛୁ, ଯାଉଛୁ। ତେଣୁକରି ଏଇ ରାସ୍ତାର ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏ ଚିତ୍ର ଦେଖାଉଛି, ଏ ରାସ୍ତା କେମିତି ହେଇଛି, ଏଇ ରାସ୍ତା କେମିତି ହେଇଛି ଦେଖୁଛନ୍ତି। ଏଇଥିରେ ଚାଲିକି ଯିବା ଭାରି କଷ୍ଟ। ତ କେମିତି ସେମାନେ ବସବାସ କରୁଛନ୍ତି ଏବଂ କେମିତି ସେମାନେ ବଞ୍ଚୁଛନ୍ତି, ସେମାନେ ତାଙ୍କର ଜୀବନଶୈଳୀ ସେଇଠି କେମିତି କାଟୁଛନ୍ତି, ତ ସେଇଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ସରକାରଙ୍କୁ ନିବେଦନ ଏବଂ ପଞ୍ଚାୟତ ସରପଞ୍ଚ ତଥା ବ୍ଲକ ଏବଂ ଜିଲ୍ଲା ପ୍ରଶାସନକୁ ନିବେଦନ, କେମିତି ଏଇଥିରୁ ସେ ମୁକ୍ତି ପାଇବେ ତାର ବ୍ୟବସ୍ଥା କରାନ୍ତୁ। ଜିନ୍ଦାବାଦ, ନମସ୍କାର।